ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରତ୍ୟୁଷ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଓମ୍ ଆଷ୍ଟ୍ରୋକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯାହାର ନାଁ ହେଲା ମୂଲାଙ୍କ। ମୂଲାଙ୍କ ତିନି, ମୂଲାଙ୍କ ତିନି ବିଷୟରେ ଆପଣମାନଙ୍କୁ କିଛି କହିବି ବା ଆପଣମାନେ ମୂଲାଙ୍କ ତିନି ବିଷୟରେ ଜାଣିବେ। ତ ମୂଲାଙ୍କ ତିନିର କେମିତି ତା'ର ଆଚାର ବ୍ୟବହାର କେମିତି ରୁହେ, କ'ଣ କଲେ ଭଲ ହେବ, କ'ଣ ନ କରିବା ଉଚିତ, କ'ଣ କରିବା ଉଚିତ, ତ ତାର ସ୍ୱଭାବ କେମିତି ରହେ, ତ ସବୁ ବିଷୟରେ ଆପଣଙ୍କୁ ବିସ୍ତୃତ ରୂପେ କହିବି। ଆପଣମାନେ ଦେଖନ୍ତୁ ମୂଲାଙ୍କ ତିନି। ଯଦି ଜଣେ ବ୍ୟକ୍ତି 3/5/1998 ଜନ୍ମଗ୍ରହଣ କରିଛି ବା ପ୍ରଥମ ତାରିଖକୁ ଯଦି ଆମେ କାଉଣ୍ଟ କରିବା 0-3, ତ 0-3 ଦୁଇଟା ଯାକୁ ମିଶିଲେ ଆପଣଙ୍କର ରେଜଲ୍ଟ ଆସୁଛି 3, ତ ତା'ର ମୂଲ୍ୟାଙ୍କ 3। ତ ଏଇ ହିସାବରେ ଆପଣମାନେ କାଉଣ୍ଟ କରିବେ। ଯଦି କୌଣସି ବ୍ୟକ୍ତି ଦେଖନ୍ତୁ 3 ତାରିଖ ହଉ କିମ୍ବା 12 ତାରିଖ ହଉ କିମ୍ବା 21 ତାରିଖ ହଉ କିମ୍ବା 30 ତାରିଖ ହଉ, ଏଇ ତାରିଖରେ ଆପଣଙ୍କର ଜନ୍ମ ହେଇଛି, ତ ତା'ର ମୂଲ୍ୟାଙ୍କ 3। ତାପରେ ମୂଲ୍ୟାଙ୍କ ପରେ ଆପଣଙ୍କୁ ନୂଆ ଟପିକ୍ କହିବି ଭାଗ୍ୟଙ୍କ। ତ ଆଜି ଜାଣନ୍ତୁ, ଆସନ୍ତୁ ଶୁଣିବା ବା ଜାଣିବା ମୂଲ୍ୟାଙ୍କ 3 ବିଷୟରେ। ଏହି ସ୍ୱଭାବର ବ୍ୟକ୍ତି ନିଶ୍ଚିତ ରୂପେ ଧନକୁ ନୁହଁ, କାମକୁ ଟାର୍ଗେଟ୍ କରିବା ଉଚିତ। ତ କାମରୁ ତାଙ୍କର ମତଲବ ରଖିବା ଉଚିତ। ଯଦି ଧନକୁ ଟାର୍ଗେଟ୍ କରିବେ ତ ଧନ ଆଗେ ଆଗେ ଯିବ, ଏମାନେ ପଛେ ପଛେ ଯିବେ। ଯଦି କାମକୁ ଟାର୍ଗେଟ୍ କରିବେ ନିଶ୍ଚିତ ରୂପେ କାମ ସାଥ ଦେବ, କାମ ସାଥ ଦେଲେ ଆପଣଙ୍କର ଧନ ମଧ୍ୟ ଆପେ ଆପେ ଆସିବ। ତ ଏହି ସ୍ୱଭାବର ଲୋକଙ୍କୁ ଅନୁରୋଧ, ସେମାନେ ଦୟାକରି ଧନ ଉପରେ ବେଶୀ ଆଶା କରନ୍ତୁ ନାହିଁ, ଲୋଭ ବେଶୀ କରନ୍ତୁ ନାହିଁ। ତ ଏହି ସ୍ୱଭାବର ବ୍ୟକ୍ତିମାନେ ବେଶୀ ଡିସିପ୍ଲିନ୍ ମେଣ୍ଟେନ୍ କରିଥାନ୍ତି ବା ଟାଇମ୍ ପଙ୍କଚୁଆଲ ଥାଆନ୍ତି, ସବୁ ଠିକ୍ କାମକୁ ଠିକ୍ ସମୟରେ କରନ୍ତି। ଏହି ବ୍ୟକ୍ତିର ଯେହେତୁ ଲାଇଫ୍ରେ ତା'ର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମିଳେ, ତରତର ହେବାର ଆବଶ୍ୟକତା ନାହିଁ, ସବୁ ଜିନିଷ ଲାଇଫ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ମିଳେ। ତ ଏ 3 ଭାଗ୍ୟଙ୍କର ମୁଖ୍ୟ ଗ୍ରହ ହେଉଛି ବୃହସ୍ପତି। ଯଦି ଆମେ ଟେଲିସ୍କୋପରେ ବୃହସ୍ପତିକୁ ଦେଖିବା ତ ବହୁତ ବଡ଼ ଗ୍ରହ ଏଇଟା, ବୃହସ୍ପତିଟି ହେଉଛି ବହୁତ ବଡ଼ ଗ୍ରହ, ଦେବତାଙ୍କ ଗୁରୁ ମଧ୍ୟ। ତେଣୁ ଏହି ସ୍ୱଭାବର ବ୍ୟକ୍ତି ଯେମିତି ବହୁତ ଜ୍ଞାନୀ ଥାଆନ୍ତି, ଗୁଣୀ ଥାଆନ୍ତି ଏବଂ ଗୁରୁ ସ୍ୱଭାବର ଥାଆନ୍ତି, ବିଦ୍ୟାରେ ନିପୁଣ ଥାଆନ୍ତି। 3 ମୂଲାଙ୍କର ବ୍ୟକ୍ତି ଯଦି ଭଗବାନ ବିଷ୍ଣୁଙ୍କୁ ପୂଜା କରେ ତ ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା 3 ମୂଲାଙ୍କ ବିଷୟରେ। ଏହି ସ୍ୱଭାବର ଲୋକ ବେଶୀ ଡିସିପ୍ଲିନ୍ ମେଣ୍ଟେନ୍ କରିଥାନ୍ତି ଆଉ ଟାଇମ୍ ପଙ୍କଚୁଆଲ ଥାଆନ୍ତି, ଲାଇଫ୍ରେ କାହାକୁ ବି ହେଲ୍ପ ମାଗନ୍ତିନି। ଷ୍ଟାର୍ଟିଂ ଲାଇଫ୍ ବହୁତ ଭଲ ନଥାଏ, ପରେ କିନ୍ତୁ ଏଇଟା ଚେଞ୍ଜ ହେଇଯାଏ, ଲାଇଫ୍ରେ ସବୁ ମିଳେ, ଷ୍ଟେପ୍ ବାଇ ଷ୍ଟେପ୍ ମିଳେ। ସହିବାର ଶକ୍ତି ବହୁତ ଅଧିକା, କହିବାର ଶକ୍ତି ବହୁତ ଅଧିକା, ଯେହେତୁ କହିବାର ଶକ୍ତି ବହୁତ ଅଧିକା ବା ଭଲ, ତ ମାର୍କେଟିଂ ଫିଲ୍ଡରେ ଗଲେ ବହୁତ ନାଁ କମେଇ ପାରନ୍ତି, ଯଶ ରଖିପାରନ୍ତି। ଏହି ଫିଲ୍ଡର ବ୍ୟକ୍ତିବିଶେଷମାନେ ଯିଏକି ଲେକ୍ଚର ହେଉ, ଆକ୍ଟର ହେଉ, ନେତା ହେଉ, ଏଇ ଲାଇନ୍ରେ ଗଲେ ତାଙ୍କୁ ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ। ଯଦି ଲକି ନମ୍ବର କଥା କହିବା ବା ଶୁଭ ସଂଖ୍ୟା କଥା କହିବା ବା କେଉଁ ସଂଖ୍ୟା ସାଙ୍ଗରେ ତାଙ୍କର ଭଲ ପଡ଼ିବ, ଯେମିତିକି କେଉଁ ମୂଲାଙ୍କ ସାଙ୍ଗେ ଭଲ ପଡ଼ିବ, ତାଙ୍କର ତ ପ୍ରଥମ ଯିଏକି ଷ୍ଟାର୍ଟିଂ 3 ମୂଲାଙ୍କ ଯେହେତୁ, ତ ଫାର୍ଷ୍ଟ ଚଏସ୍ରେ ଆପଣମାନେ ତାଙ୍କୁ ଆମେମାନେ ତାକୁ ଦେବା ଯିଏକି 2 ଏବଂ 4 ତାଙ୍କର ପ୍ରଥମ ଚଏସ୍ ରହିବ। ଯଦି ସେକେଣ୍ଡ ଚଏସ୍ କଥା କହିବା ତ 3-6-9 ଏବଂ ଯଦି ଥାର୍ଡ଼ ଚଏସ୍ କଥା କହିବା ତ 5-1। ଏହି ମୂଲାଙ୍କ ସାଙ୍ଗେ ବ୍ୟକ୍ତିବିଶେଷ ମିଶିଲେ ଭଲ, 7 ଏବଂ 8 ଏହି ମୂଲାଙ୍କ ସାଙ୍ଗେ ବ୍ୟକ୍ତିବିଶେଷରେ ନ ମିଶିବା ଭଲ, ମେଡ଼ିଟେସନ୍ କଲେ ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ। ଯେହେତୁ ଗ୍ରହର ମୁଖ୍ୟ ଗ୍ରହ ଏହାର ବୃହସ୍ପତି, ତାଙ୍କ ପାଇଁ ଆପଣ ପୋଖରାଜ ପିନ୍ଧିପାରିବେ। ତ ଧନ୍ୟବାଦ, ଇଏ ଥିଲା 3 ମୂଲାଙ୍କ ବିଷୟରେ। ବାସ୍ତବିକ ଯଦି ମୋ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଛି ତେବେ ନିଶ୍ଚିନ୍ତ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଯଦି ସେ ସବସ୍କ୍ରାଇବ୍ କରୁନାହାନ୍ତି ତ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ ଓମାଷ୍ଟ୍ରୋ।